ଇଏ କ'ଣ ଧମକ କେତେ ସେବା କରୁଛନ୍ତି ସେମାନେ ପ୍ରାଇଭେଟ ବସ୍ ୟୁନିୟନ କର୍ମକର୍ତ୍ତା ମାନେ କେଡ଼େ ସୁନ୍ଦର ଭାବେ ସାରା ରାଜ୍ୟ ପ୍ରାଇଭେଟ ବସ୍ରେ ଲୋକ ଯାଉଛନ୍ତି, ଆନନ୍ଦ ଉଲ୍ଲାସରେ ଯାଉଛନ୍ତି, ଖୁସିରେ ଯାଉଛନ୍ତି। ସରକାର ତ ଗୋଟେ ବସ୍ ଯଦି ଚଲେଇବ ତିନି ମାସ ସେ ବସ୍ ଖରାପ ଖାଇଯାଉଛନ୍ତି, ନବେ ଭାଇ ଖାଇଯାଉଛନ୍ତି କର୍ମଚାରୀମାନେ। ପ୍ରାଇଭେଟ ଗୋଟେ ବସ୍ରୁ ପାଞ୍ଚଟା ବସ୍ କରୁଛନ୍ତି। ଏ ସେବା ଆଜି ଯାଏଁ ଯଦି କିଏ ଦେଇଛି ପ୍ରାଇଭେଟ ବସ୍, ଧମକ ନୁହଁ, ସେ ଜନସାଧାରଣଙ୍କ ଅନୁରୋଧ ରଖିଛନ୍ତି। ଏଇ ଯେଉଁ ଯାତ୍ରା ଚାଲିଛି ଦେବୀ ଯାତ୍ରା, ଏ ସମୟରେ ଲୋକମାନଙ୍କୁ ହଇରାଣ ନ କରି ସୁଯୋଗ ଦିଅ। ଦେବୀ ଯାତ୍ରା ଲୋକେ ଦେଖନ୍ତୁ, ଜିନିଷପତ୍ର କିଣନ୍ତୁ, ଭଲ ଖାଆନ୍ତୁ, ଆନନ୍ଦରେ କଟାନ୍ତୁ, ପୂଜା କରନ୍ତୁ। ସେଥିପାଇଁ ସେ ଉଲ୍ଲେଖ କରିଛନ୍ତି, ମୁଁ ଧନ୍ୟବାଦ ଦେଉଛି।